ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱର ଶୈବପୀଠ ବିନା ଭକ୍ତରେ ପୂଜା ପାଉଛନ୍ତି ବାବା ଗୁପ୍ତେଶ୍ୱର। ଭକ୍ତଙ୍କର ହୁଳୁହୁଳି କମ୍ପରେ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ କାଉଡ଼ିଆଙ୍କର ଲମ୍ବା ଧାଡ଼ିରେ ପୂଜା ପାଉଥିଲେ ବାବା ଗୁପ୍ତେଶ୍ୱର। କିନ୍ତୁ ଏ ବର୍ଷ କରୋନା କଟକଣା ଯୋଗୁଁ ବାବା ଗୁପ୍ତେଶ୍ୱର ଶୈବପୀଠ ଖାଁ ଖାଁ ପଡ଼ିଯାଇଛି ଏବଂ ବିନା ଭକ୍ତରେ ହିଁ ପୂଜା ପାଉଛନ୍ତି ବାବା ଗୁପ୍ତେଶ୍ୱର। ଆମ ସହିତ ଅଛନ୍ତି ପୂଜକ ଅଛନ୍ତି ଏବଂ ନିକଟସ୍ଥ ଯେଉଁ ବୈପାରଗୁଡ଼ା IIC ମଧ୍ୟ ଅଛନ୍ତି, ତାଙ୍କଠାରୁ ଅଧିକ ଆଲୋଚନା କରିବା। ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍ରେ ସ୍ୱାଗତ କରୁଛି। ଆଜି କ'ଣ କ'ଣ ରୀତିକାନ୍ତି ରହିଛି ଏବଂ କେମିତି ବିନା ଭକ୍ତରେ ପୂଜା ପାଉଛନ୍ତି ସେଟା ଟିକେ କୁହନ୍ତୁ। ଆଜ୍ଞା, ପ୍ରତିବର୍ଷ ପରି ଚଳିତ ବର୍ଷ ଏ COVID-19 କଟକଣାକୁ ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ, ଯାହା ଜିଲ୍ଲା ପ୍ରଶାସନ ଉପଖଣ୍ଡ ପ୍ରଶାସନଙ୍କ ନିର୍ଦ୍ଦେଶ ଅନୁଯାୟୀ ନୀତିକାନ୍ତି ଠାକୁରଙ୍କର ପ୍ରତି ବର୍ଷ ଯେମିତି ହୁଏ, ଚଳିତ ବର୍ଷ ମଧ୍ୟ ସେ ଠିକ୍ ପ୍ରକାର ଚାଲିଛି। ରାତି 12ଟାରେ ଠାକୁରଙ୍କ ମାର୍ଜନା ମହାମାର୍ଜନା ବେଶ ଲାଗି ହେଇକି ଠାକୁରଙ୍କ ଆଳତି ହେଲେ, ଆଳତି ହେଲା ବାଦ ପହଡ଼ିଲେ ଠାକୁର, ଆଉ ଥରେ ବ୍ରାହ୍ମଣ 4:30, 5:30 ଠାକୁରଙ୍କର ମାର୍ଜନା ହେଲା, ମାର୍ଜନାରେ ବେଶ ଲାଗି ହେଲେ, ମହାଆଳତି କାର୍ଯ୍ୟକ୍ରମ ସରିଲା। କିନ୍ତୁ ଠାକୁରଙ୍କର ଇଏ ଭକ୍ତଙ୍କର କଟକଣା ଥିବା ଯୋଗୁଁ ଭକ୍ତଙ୍କର ଯିବା ଆସିବା ବନ୍ଦ ହୋଇଛି, କିନ୍ତୁ ଯାବତୀୟ ନୀତି ଚାଲିଛି। ରାତି ଦ୍ୱିତୀୟ ପ୍ରହରରେ ଠାକୁରଙ୍କ ହରିହର ବେଟ କାର୍ଯ୍ୟକ୍ରମ ହେବ, ଦ୍ୱିତୀୟ ପ୍ରହର ବାଦେ ଠାକୁରଙ୍କର ମହାଦୀପ ଉଠିବା କାମ ସମାପନ ହେବ। ଦେଖନ୍ତୁ, ଯେମିତିକି ଶିବଙ୍କ ଭକ୍ତ ଆରାଧନା, ଯେମିତିକି ସୋମବାର ହଉ ବିଭିନ୍ନ ରୁଦ୍ରାବେଶକ ଏଇଭଳି ଶିବଙ୍କର ପୂଜା ଅର୍ଚ୍ଚନା କରିଥାଏ, କିନ୍ତୁ ଶିବରାତ୍ରିର ମହତ୍ତ୍ୱ କ'ଣ ରହିଛି, ଶିବଙ୍କୁ କେମିତି କ'ଣ ପୂଜା କରନ୍ତି ଟିକେ କୁହନ୍ତୁ। ଶିବ ହେଉଛି ସଂସାରରେ, ସେ ସଂସାରର ସାର ହେଉଛନ୍ତି ଶିବ, ସିଏ ହେଉଛନ୍ତି ତ୍ୟାଗୀ ଆଶୀର୍ବାଦ ଦେବତା। ସିଏ ଠାକୁରଙ୍କର ଆଶୀର୍ବାଦ, ଆଉ ଯେତେ ଠାକୁରଙ୍କର ଆଶୀର୍ବାଦ କରିବାକୁ ପଡ଼ିବ ଆମେ ଏଇଟାକୁ, ଆଉ ସରକାରଙ୍କର ନିୟମ, ଆଉ ଶ୍ରଦ୍ଧାଳୁଙ୍କର ସଚେତନତା, ଶ୍ରଦ୍ଧାଳୁ ବି ସଚେତନତା ହେଇଛନ୍ତି ଯେ ଏମିତି ଏମିତି ପ୍ରକାର ମହାମାରୀ ଯୋଗୁଁ ଧନଜୀବକୁ ନଷ୍ଟ ନ କରିବା ପାଇଁ ବୋଲିକି ଜାଗ୍ରତ ରହିବା ପାଇଁ ଶ୍ରଦ୍ଧାଳୁ ବି ଜାଗ୍ରତ ହେଇଯାଇଛନ୍ତି। ଆଉ ଶିବ ହେଉଛନ୍ତି ସଂସାର ସାର ଦେବତା, ସିଏ ଶିବରାତ୍ରି, ଶିବରାତ୍ରି ତ ମହତ୍ତ୍ୱ ଇଏ ହେଉଛନ୍ତି, ଏଇଟା ଅଗାଧ ମହାତ୍ମାର ରହିଛି। ଶିବ ବୋଲିଆ ଜିନିଷଟା ହେଉଛନ୍ତି ମଣିଷ ଦେହରେ ଯେଉଁ ଶିବ ବୋଲିଆ ଜିନିଷ ହେଉଛନ୍ତି ମନୁଷ୍ୟକୁ କ'ଣ କରୁ ନିର୍ମଳ କରିବା ଜିନିଷଟା, ଯେ ମାନବୀୟ ଶରୀର ଯେଉଁ ଆମେ ଧାରଣ କରିଛୁ ସଂସାରରେ, ଆକୁ ସଦଜ୍ଞାନ, ସଦଚିନ୍ତା, ସଦପ୍ରକୃତି, ସଦ୍ବୁଦ୍ଧି, ସଦ୍ମାର୍ଗ କରିବା ପାଇଁ ବୋଲି ଶିବ ନାମଟାକୁ ଆମେ ଉଚ୍ଚାରଣ କରୁଛେ। ତା ସହିତ ମହାତ୍ମା ରହିଛି ତ ଆଜ୍ଞା, ଆଉ ଯଥେଷ୍ଟ ମହାତ୍ମା ରହିଛି, ଶିବଙ୍କର ମହାରାତ୍ରୀ ମହାତ୍ମା, ଆଉ ତାକୁ ବି ପ୍ରାଙ୍ଗଳ ଭାବେ ବର୍ଣ୍ଣନା କରିହେବନି ବର୍ତ୍ତମାନ ସମୟରେ, କିନ୍ତୁ ବଡ଼ ବିଶେଷ ଭିଡ଼ରେ ହୁଳହୁଳିରେ ପୂଜା ପାଉଥିଲେ ବାବା ଗୁପ୍ତେଶ୍ୱର, କିନ୍ତୁ ଏଇଥର ଖାଁ ଖାଁ ଲାଗୁଛି ଶୈବପୀଠ, ଏଥର ଇତିହାସ ରଚିବ କି ଶୈବପୀଠ? ହଁ ଆଜ୍ଞା, ଏଇଟା କ'ଣ କରିବା ଚାଲିଛି, ଠାକୁରଙ୍କ ଇଚ୍ଛା, ଠାକୁରଙ୍କ ଇଚ୍ଛା, ଠାକୁରଙ୍କର ଆଶୀର୍ବାଦ, ଏଇଟା ଠାକୁରଙ୍କର ଆଶୀର୍ବାଦ ନଥିଲେ ଏସବୁ ଯାକ ହେଇପାରିବନି। ଯେହେତୁ ଦେଖୁ ଯେଉଁଠି ଯେଉଁ ପୀଠରେ ଲକ୍ଷାଧିକ ଲୋକ ସମାଗମ ହେବା କଥା, ଲକ୍ଷାଧିକ ଲୋକ 2 ଦିନ 3 ଦିନ ଭିତରେ, ସେଠୁ 1,000, 1,500, 2,000 ଲୋକ ଯେଉଁ ଶ୍ରଦ୍ଧାଳୁ ବି ନାହାନ୍ତି, ପ୍ରଶାସନ ଜାଗ୍ରତ ହେଇକି ଅଛନ୍ତି, କିନ୍ତୁ ଶ୍ରଦ୍ଧାଳୁଙ୍କର ସମାଗମ କମ୍ ଆଜ୍ଞା, ବିଲକୁଲ, କିନ୍ତୁ ଠାକୁରଙ୍କର ନୀତି ଚାଲିଛି ଆଜ୍ଞା। ବିନା ଭକ୍ତରେ ହିଁ ପୂଜା ପାଉଛନ୍ତି ବାବା ଗୁପ୍ତେଶ୍ୱର। ଆମ ସହିତ IIC ବୈପାରିଗୁଡ଼ା ଥାନା IIC ଅଛନ୍ତି, କ'ଣ ରହିଛି ସାର୍, କେତେ ପୋଲିସ ମୁତୟନ ହୋଇଛନ୍ତି, କେମିତି ରହିଛି ଆଇନ ଶୃଙ୍ଖଳା ପରିସ୍ଥିତି? ନାଇଁ ନାଇଁ, ଚଳିତ ବର୍ଷ ଏଇ ଯେଉଁ କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ତରଫରୁ ଜନସାଧାରଣ ଦର୍ଶନ ନିମନ୍ତେ, ଜନସାଧାରଣ ଦର୍ଶନ ଓ ପୂଜା ନିମନ୍ତେ ବାରଣ କରାଯାଇଛି, ଏଥିପାଇଁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଓଡ୍ରାଫ୍ ଟିମ୍, ଫାୟାର, ମେଡ଼ିକାଲ ଏବଂ ପାଣି ଲାଇଟ୍ର ସବୁ ବନ୍ଦୋବସ୍ତ କରାହେଇଛି। ଆଉ ବର୍ତ୍ତମାନ ହଁ ହଁ, ଯେଉଁ 144 ହେଇଛି ଏଇଟା ମନ୍ଦିର ଉପରେ ନାହିଁ, ଆମର ଯେଉଁ ସାବିରୀ ନଦୀ ଅଛି, ସାବିରୀ ନଦୀ ଯେଉଁଟା ଆମର ବସ୍ତର ଜିଲ୍ଲାରୁ, ଯେଉଁ ଛତିଶଗଡ଼ ଜିଲ୍ଲାରୁ, ଯେଉଁ ବସ୍ତର ଜିଲ୍ଲାରୁ ଏପଟକୁ ଯେଉଁ ଆସୁଛନ୍ତି ଭକ୍ତ, ତାଙ୍କୁ ବାରଣ କରିବା ପାଇଁ ସେଠି 144 ହେଇଛି ଏବଂ ସେ ବ୍ରିଜ୍ ଯେଉଁ ଅଛି, ଯେଉଁ ଅସ୍ଥାୟୀ ଯେଉଁ କାଠ ବ୍ରିଜ୍ ଅଛି ସେଟାକୁ ଉଠାଇ ଦିଆଯାଇଛି, ଆଉ ସେଠି ପୋଲିସ ମଧ୍ୟ ଜଗିଛନ୍ତି।
ନିଶ୍ଚିତ ଭାବରେ ପୋଲିସ ଛାଉଁରେ ଏବେ ଗୁପ୍ତେଶ୍ୱର ଶୈବପୀଠ ଏବଂ ଯେଉଁ ବସ୍ତର ଅଞ୍ଚଳ ରହିଛି ନିକଟସ୍ଥ ଯେଉଁ ଛତିଶଗଡ଼ ଏବଂ ଜଗଦଲପୁରର ଯେଉଁ ବସ୍ତର ଏରିଆ ରହିଛି, କାଠ ପୋଲ ଦେଇ ଗୁପ୍ତେଶ୍ୱରକୁ ଦର୍ଶନ କରିବାକୁ ଆସୁଥିଲେ ସେଇ ଏଇ ଚଳିତ ବର୍ଷ ତାକୁ ବାରଣ କରାଯାଇଛି। ଆମ ସହିତ ଅଛନ୍ତି ଓଡ୍ରାଫ୍ ଟିମ୍ ଅଛନ୍ତି, କେମିତି କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି? ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମକୁ ଯେଉଁ ଲାଇଟ୍ ଆରେଞ୍ଜମେଣ୍ଟ ଡ୍ୟୁଟି ହୁଏ ଏଠି, ସେଥିପାଇଁ ଆମକୁ ପ୍ରଶାସନ ତରଫରୁ ମୁତୟନ କରାଯାଇଛି। ତା ସହିତ ଯେହେତୁ ନଦୀଟା ଅଛି, କିଏ କାଲି କିଏ ଅଘଟଣ ଘଡ଼ିବ, କିଏ ବୁଡ଼ିଯିବ, କ'ଣ ହେବ, ସେଥିପାଇଁ ଆମର ଅନ୍ୟାନ୍ୟ ଉପକରଣ ଯେଉଁଟା ଉଦ୍ଧାର କାର୍ଯ୍ୟ ପାଇଁ ଦରକାର ସେସବୁ ଧରିକି ଆମେ ଯେଉଁ ପ୍ରକାର ଯେତେବେଳେ ନିର୍ଦ୍ଦେଶ ମିଳିବ ତା'ର ମୁକାବିଲା କରିବା ପାଇଁ ସଜାଗ ଅଛୁ ଏଠି ଓଡ୍ରାଫ୍ ଟିମ୍। ସାବରୀ ନଦୀ କୂଳରେ ଯେଉଁ କାଠ ପୋଲ ବ୍ରିଜ ଯେଉଁ ତିଆରି କରାଯାଉଥିଲା ଅସ୍ଥାୟୀ ସେ କାଠ ପୋଲ, ତାକୁ ଏବେ ବର୍ତ୍ତମାନ ତ କାଢ଼ି ଦେଇଛନ୍ତି, କିନ୍ତୁ ସେପଟର କିଛି ଲୋକ ଆସିବାର ଦେଖାଯାଉଛି କି କ'ଣ? ହଁ, ଏଇଠି ତ ପାହାଡ଼ିଆ ଅଞ୍ଚଳ, ବିଭିନ୍ନ ରାସ୍ତା ଗୁଡ଼ାକ ଅଛି, କାଲି କିଏ ଆସିବାକୁ ଚେଷ୍ଟା କରିବ ଅନ୍ୟପଟୁ, ସେଥିରେ ଗୋଡ଼ ଖସିକି ପଡ଼ିଯିବ ଯଦି ନଈରେ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଏଠି ସଜାଗ ରହିବାକୁ ପଡ଼ିବ। ତା ସହିତ ଆମର ରାତିରେ ଯେଉଁ ରହୁଛି ଅନ୍ଧାରୁଆ ଜାଗାରେ ଆମେ ଲାଇଟ୍ର ବ୍ୟବସ୍ଥା କରିବା ପାଇଁ ଏଠି ମୁତୟନ ଅଛୁ। ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଦେଉଥିଲେ ଯେ ଗୁପ୍ତେଶ୍ୱର ଶୈବପୀଠକୁ ସୁରକ୍ଷା ଦେବା ପାଇଁ ଓଡ୍ରା ଟିମ୍ ଏବଂ ପୋଲିସ ପ୍ରଶାସନ ମୁତୟନ ହୋଇଥିବା ବେଳେ ବାହାର ଯେଉଁ ରାଜ୍ୟର ଯେଉଁ ବସ୍ତର ଅଞ୍ଚଳର ଯେଉଁମାନେ ଆସୁଛନ୍ତି ତାକୁ ମଧ୍ୟ କଟକଣା ଲଗାଯାଇଛି, ଯେହେତୁ COVID-19 ଚାଲିଛି ଏବଂ ଏହିଭଳି କରୋନା କଟକଣା ମଧ୍ୟ ଲାଗି ରହିଛି ଏବଂ ପ୍ରଶାସନ ମଧ୍ୟ ପ୍ରତି ଯେଉଁ ରହିଛି ବର୍ଡ଼ରରେ ଛାନବିନ କରୁଛି ଏବଂ ଲୋକଙ୍କୁ ମଧ୍ୟ ଯେଉଁ ଗୁପ୍ତେଶ୍ୱର ଶୈବପୀଠକୁ ମଧ୍ୟ ବାରଣ କରାଯାଇଛି। କୋରାପୁଟ ଜୟପୁରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହିତ କିରଣ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।